ଅମ୍ଳ ମାଟିର ସୁଧାର ବା ପରିଚାଳନା କରିବେ କିପରି? ମାଟି ହେଉଛି ଫସଲ ଉତ୍ପାଦନର ଆଧାର। ତେଣୁ ମାଟି ସୁସ୍ଥ ରହିଲେ ଫସଲ ଅମଳ ମଧ୍ୟ ଆଶାନୁରୂପ ହୋଇଥାଏ। ତେବେ ଜମିର ମାଟି ଯଦି ଅମ୍ଳ, ଖାର ବା ଲବଣାକ୍ତ ହୁଏ, ତେବେ ଗଛ ଭଲରେ ବଢ଼ିପାରେନି ଆଉ ଅମଳ କମିଯାଏ। ମାଟିର ଖାରାମ୍ଳ ମୂଲ୍ୟ ବା ପିଏଚ୍ 6.5ରୁ କମ୍ ଥିଲେ ଏହାକୁ ଅମ୍ଳ ମାଟି କୁହାଯାଏ। ଓଡ଼ିଶାର ମୃତ୍ତିକାରେ 70% ଭାଗରୁ ଅଧିକ ମାଟି ଅମ୍ଳଯୁକ୍ତ। ଏହି ଅମ୍ଳଯୁକ୍ତ ମାଟିରେ ଅଣୁ ଖାଦ୍ୟସାର ଯଥା ବୋରନ୍, ମଲିବେଡନମ୍ ଏବଂ ଗୌଣ ସାର କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମର ଅଭାବ ପରିଲକ୍ଷିତ ହୋଇଥାଏ। ଏହା ବ୍ୟତୀତ ଫସ୍ଫରସ୍, ଆଲୁମିନିୟମ ଓ ଲୌହ ସାର ବାନ୍ଧି ହୋଇ ରହିବା ଫଳରେ ଫସଲକୁ ତାହା ମିଳିପାରେ ନାହିଁ। ଆମେ ଚାଷ କରୁଥିବା ଫସଲ ମଧ୍ୟରୁ ଆଳୁ, କନ୍ଦମୂଳ, କାକୁଡ଼ି, ଟମାଟୋ, ଫୁଲକୋବି ଓ ବନ୍ଧାକୋବି ଆଦି ସାମାନ୍ୟ ଅମ୍ଳ ମାଟିରେ ହୋଇପାରେ। ଫସଲରୁ ଆଶାନୁରୂପ ଅମଳ ପାଇବା ପାଇଁ ଅମ୍ଳ ମାଟିରେ ଶୋଧନ ନିହାତି ଆବଶ୍ୟକ। ଏଥିପାଇଁ ସାଧାରଣତଃ ଚୂନ, କାଗଜ କଳ ବା ଇସ୍ପାତ କାରଖାନାରୁ ଉଦ୍ବୃତ୍ତ ମଇଳା ପ୍ରୟୋଗ କରିପାରିବେ। ଶେଷ ଓଡ଼ ଚାଷ ସମୟରେ ଧାଡ଼ିରେ ଏକର ପ୍ରତି 2 କୁଇଣ୍ଟାଲ ଚୂନ ବା କାଗଜ କଳ ମଇଳା ପ୍ରୟୋଗ କଲେ ଅମ୍ଳ ମାଟି ଶୋଧନ ହୋଇଥାଏ।